ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ତାଙ୍କର 50 ଦିନ ପୂରଣ କରିଛନ୍ତି। ମୋଦି ସରକାର କଠିନ ପରିଶ୍ରମ କରିବା ସହ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଏହି 50 ଦିନ ମଧ୍ୟରେ ଦେଶବାସୀଙ୍କ ପାଇଁ କ'ଣ କ'ଣ କରିଛନ୍ତି ଆଉ କ'ଣ କ'ଣ ସବୁ କରିବାକୁ ଯାଉଛନ୍ତି, ତେବେ ଚାଲନ୍ତୁ ଦେଖିନେବା ଏହି ଭିଡ଼ିଓରେ। ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ ଓଡ଼ିଆ ସଂସ୍କାରକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ କିଷାନ ଯୋଜନା କଥା। କିଷାନ ଯୋଜନାରେ ସରକାର ଦେଶର 5.5 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ 4,000 ଟଙ୍କା ଲେଖାଏଁ ଜମା କରିଛନ୍ତି। ଉତ୍ତରପ୍ରଦେଶର ସବୁଠାରୁ ଅଧିକ କୃଷକ ଉପକୃତ ହୋଇଛନ୍ତି। ଏଠାରେ ପ୍ରାୟ 1.5 କୋଟି କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ମାତ୍ର 9 କୋଟି କୃଷକଙ୍କ ପରିବାର ଏବେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନିଧି ଯୋଜନାରେ ମିଳୁଥିବା 4,000 ଟଙ୍କାକୁ ଅପେକ୍ଷା କରି ରହିଛନ୍ତି, କାରଣ ଏମାନଙ୍କୁ ଗୋଟିଏ କିସ୍ତିର ଟଙ୍କା ମଧ୍ୟ ମିଳିନାହିଁ। ଜିଲ୍ଲା କୃଷି ଅବହେଳା କାରଣରୁ ହଜାର ହଜାର ସଂଖ୍ୟକ କୃଷକଙ୍କୁ ଏହି ଟଙ୍କା ମିଳିନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ନାମ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇନାହିଁ। ଫଳରେ ଚାଷୀମାନେ କେନ୍ଦ୍ରରୁ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାର 28 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 4,000 ଟଙ୍କା ଲେଖାଏଁ ଟଙ୍କା ପଠା ସରିଛି। ଜିଲ୍ଲା କୃଷି ଅବହେଳା କାରଣରୁ ହଜାର ହଜାର ଚାଷୀ ଭାଇମାନେ ଏହି ଟଙ୍କା ପାଇପାରି ନାହାନ୍ତି। ତେଣୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ଆଶା କରୁଛି ଆପଣମାନେ ଧୀରେ ଧୀରେ ସମସ୍ତେ ପାଇପାରିବେ। ଏହି ଥିଲା ଆପଣଙ୍କ ପାଇଁ ଜାଣିବା କଥା। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ସଂସ୍କାର ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନକୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।